ଆସୁଛି ଆଲୋକର ପର୍ବ ଦୀପାବଳି। ଏଥର ଦୀପାବଳିରେ ସଜିତ ହେବ ଘରଦ୍ୱାର। ମାର୍କେଟରେ ଦୀପର ଚାହିଦା ମଧ୍ୟ ବଢ଼ି ଚାଲିଛି, ଆଉ ଆକର୍ଷଣ ପାଲଟିଛି ଗୋବର ଦୀପ। ଭୁବନେଶ୍ୱର ଏକାମ୍ର ହାଟରେ ଚାଲିଥିବା ମୂର୍ତ୍ତିକା ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଗୋବରରେ ତିଆରି ଦୀପ, କୁଣ୍ଡ ଆଉ ହୋମ କାଠ ଭଳି ସାମଗ୍ରୀ। ବିଭିନ୍ନ ପ୍ରକାର ଦୀପ ସହିତ ମଟନ ହାଣ୍ଡି, ଅନେକ ଘରକରଣା ସାମଗ୍ରୀ। ଭୁବନେଶ୍ୱର ଏକାମ୍ର ହାଟରେ ଅକ୍ଟୋବର 15-22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମୃତ୍ତିକା ପ୍ରଦର୍ଶନୀ 2022। ଏଥିରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଗୋବରରେ ତିଆରି ଦୀପ, କୁଣ୍ଡ ଆଉ ହୋମ କାଠ ଭଳି ଅନେକ ସାମଗ୍ରୀ, ଯାହାକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ନୂଆ ଏବଂ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ଦେଶୀ ଗାଈର ଖର୍ଚ୍ଚ ବାହାର କରିବା ପାଇଁ 2014 ମସିହାରୁ ଏହି କାମ ଆରମ୍ଭ କରିଥିଲେ ସୁନ୍ଦରଗଡ଼ର ତାରାକାନ୍ତି ପଟେଲ। ଦେଶୀ ଗାଈରୁ ଆମେ ଯଦି 50,000 ଲକ୍ଷେ ଟଙ୍କା କମେଇ ପାରୁଛୁ, ହେଲେ ଦେଶୀ ଗାଈକି ଭଲ କରିକିରି ନି ରଖମୁ, ଆଉ କାଁ ଯେ ଦେଶୀ ଗାଈକି ଆମେ ପଦାକେ ବାହାର କରିଦଉଛୁ, ଯେନ୍ଥିର୍ ଲାଗି ଆଜି ଦେଶୀ ଗାଈର ନଷ୍ଟ ହେଇଯାଉଛି। ଯେନ୍ ଦିନ ଦେଶୀ ଗାଈ ସରିଯିବା ସେଦିନ ଭାରତକେ କେହି ରକ୍ଷା କରିକି ନି ପାରୁ, ସେଥିର୍ଲାଗି ଦେଶୀ ଗାଈ ବି ବଞ୍ଚାମା, ମା ମାନକେ ବି ବଞ୍ଚାମା, ମାଟିକେ ବି ବଞ୍ଚାମା, ଆଉ ପରିବେଶ ବି ସୁରକ୍ଷା ହେବା, ହେଲେ ଆମେ ନିଜେ ବି ବଞ୍ଚମା। ତାରାକାନ୍ତି ପଟେଲ ହେଉଛନ୍ତି ସର୍ବଭାରତୀୟ ସ୍ତରରେ ଗୋରକ୍ଷା ମହିଳା ସଂଘ ପ୍ରମୁଖ। କେମିତି ଦେଶୀ ଗାଈକୁ ବଞ୍ଚାଯିବ ସେ ନେଇ ସାରା ଭାରତରେ ବିଭିନ୍ନ ଜାଗାକୁ ଯାଇ ସଚେତନ କରନ୍ତି, ବିଭିନ୍ନ ଗୋଶାଳା ସହିତ ଜଡ଼ିତ ହୋଇଅଛନ୍ତି। ବୌଦ୍ଧର ଗୋଶାଳାରେ ରହୁଥିବା ଦେଶୀ ଗାଈର ଗୋବରକୁ ନେଇ ଏସ୍ଏଜି ମହିଳାଙ୍କ ସହାୟତାରେ ପ୍ରସ୍ତୁତି ହେଉଛି ଏହିସବୁ ସାମଗ୍ରୀ, ଯାହାକୁ ପ୍ରଦର୍ଶନୀ ବୁଲିବା ପାଇଁ ଆସୁଥିବା ସମସ୍ତ ଗ୍ରାହକ ପସନ୍ଦ କରିବା ସହିତ ପ୍ରଶଂସା କରିଛନ୍ତି। ବୌଦ୍ଧରୁ କୋଉ ମାନେ ଭାବନ୍ତୁ ଗୋଟେ ଅପହଞ୍ଚ ଜିଲ୍ଲାରୁ ଆସିଛନ୍ତି ଏବଂ ତାଙ୍କର ମାଉସୀ ଆମେ ମାନେ ଦେଖିପାରୁଥିବା ତାଙ୍କୁ ଗୋଟେ ଶିକ୍ଷିତ ଲୋକ, ବହୁତ ଉଚ୍ଚ ଶିକ୍ଷିତ ଲୋକ ଅପେକ୍ଷା ମଧ୍ୟ ତାଙ୍କର ପରିବେଶ ସୁରକ୍ଷା ଦିଗରେ ଏଇ ଯେଉଁ ଅବଦାନ ନିଶ୍ଚିତ ଭାବରେ ପ୍ରଶଂସନୀୟ, ବହୁତ ଭଲ କାମ କରିଛନ୍ତି, ସମସ୍ତେ ଏଇଟାକୁ ପ୍ରୋତ୍ସାହନ ଦେବା କଥା। ପ୍ରଦର୍ଶନୀ ବୁଲିବା ପାଇଁ ଆସୁଥିବା ସମସ୍ତ ଗ୍ରାହକ ଓ ପରିବେଶବିତ୍ ଏହାକୁ ସ୍ୱାଗତ କରିଛନ୍ତି। ଏହା ସହିତ ଏମାନଙ୍କୁ ଯଦି ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଏ ତାହେଲେ ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶ ମହାରଣଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।